ନା ନାଇଁ ମିଶିବେନି ଆଉ ତାଙ୍କର ଫାଇନାଲ ଏପର୍ଯ୍ୟନ୍ତ ହେଇନି ଫାଇନାଲ ହେଲେ ସିନା ଆମେ ଜାଣିବୁ ଯେ ମେଣ୍ଟ କଲେ ବୋଲି ତାଙ୍କର ଫାଇନାଲ ହେଇନି ଆଉ ଆମେ କିନ୍ତୁ ମାଇନ୍ଡ ମେକଅପ୍ କରି ନେଇଛୁ ଫୁଲରେ ସବୁ ବିଜେଡି ଯଦି ମେଣ୍ଟ ହେଲା ମେଣ୍ଟ ହେଲା ପରେ ତ ମେଣ୍ଟ ହେଲା ଆମେ ଦବୁନି ଫୁଲକୁ ଦବୁନି କି ଶଙ୍କୁକୁ ଦବୁନି ଆମେ ହାତକୁ ଦବୁ ହାତ ଆସିବ ହଁ ହାତ ଆସୁନୁ ଆସୁ ସେ ବାବଦରେ କିଛି ନାହିଁ ଆମେ ଆଜି କି ଭାରତ ସ୍ୱାଧୀନ ହେଲା ଯେଉଁଠୁ ଆମେ ହାତରେ ନେଇ ଆସୁଛୁ ଯଦି ହାତ ନ ଆସିଲା ଆଉ ହାତ ମିଳୁନି ନା କଣ ମେଣ୍ଟ ହେଲେ ଉପର ସ୍ତରରେ ହାତ ମିଳାମିଳି ହେଇଯିବ ତଳ ସ୍ତରରେ ଯୋଉ ଆମର ମରିବେ କଲ ବୋଲାଙ୍ଗୀର ଆଉ କଣ ଅଛି କେମିତି କେମିତି କଣ ମରି ତମେ ତ ମାନେ ତେଲି ତେଲ ମିଳିଗଲେ ପିଡ଼ିଆକୁ ଅଲଗା କରିଦେବେ ଆଉ କଣ ତେଲ ବିକ୍ରି କଲେ ପିଡ଼ିଆ ଆଡେ ପଡିକି ରହିଲା ଆଉ କଣ ନା ଭାଇ ଦେଖ ସାଧାରଣ ଲୋକଙ୍କର ତ ବହୁତ ଅସୁବିଧା ହବ କାହିଁକିନା ଆମେ ବିରୋଧୀ ସିନା ରହିଲେ ସିନା ରାଜ୍ୟଟା ଠିକ ଚାଲିବ କିନ୍ତୁ ଯଦି ବିରୋଧୀ ନ ରହିବେ କଂଗ୍ରେସର ତ କିଛି ପତା ହିଁ ନାହିଁ ଆଉ ବିରୋଧ କରିବ କି ଇଏ ଦୁଇ ଜଣ ଯଦି ମେଣ୍ଟ କରିବେ ତାହେଲେ ଆଉ ଲାଭ ହିଁ ହବ ଆମର ସାଧାରଣ ଲୋକଙ୍କର ବହୁତ କ୍ଷତି ହିଁ ହବ ଆଉ ଯଦି ଆମେ ଦେଖିବା ଯେ ବିଜେପି ବିଜେଡି ଯଦି ଆଲାଏନ୍ସ କରିଛନ୍ତି କଣ କଂଗ୍ରେସ ଛାଡ଼ିକି ଲୋକ ଢଳିବେ ନିଶ୍ଚିନ୍ତ ସେଇଟା ତ ହିଁ ଠିକ ସେଟା ସମୟ କହିବ ଭାଇ ଲୋକ ଭୋଟରଙ୍କ ଉପରେ ନିର୍ଭର କରେ କାହିଁକିନା ଯଦି ଦିଟା ହିଁ ବଡ଼ ଦଳ ଯଦି ସେ ଦୁଇ ଜଣ ଏକାଠି ହିଁ ଯିବେ ତାହେଲେ ଲୋକ ନିଶ୍ଚୟ କଂଗ୍ରେସ ପଟୁ ହିଁ ଢଳି ପଡ଼ିବେ ସେଇଟା ତ ଭାଇ ଆମେ କହିପାରିବୁନି କିନ୍ତୁ ଗୋଟେ ସଂଖ୍ୟାଗରିଷ୍ଠ ଦଳ ହିସାବରେ କିନ୍ତୁ ତାଙ୍କର ଅତି କାହିଁକିନା ପାଞ୍ଚଟା ଟର୍ମ ଶାସନ କଲା ପରେ ବି ମେଣ୍ଟ କ'ଣ ବି କରୁଛନ୍ତି ଆମେ ବି ସେଇଟା ହିଁ ବୁଝିପାରୁନୁ କାହିଁକିନା ଏଇଟା ମେଣ୍ଟଟା ହିଁ ଠିକ୍ ନୁହଁ ମାନେ କ'ଣ ପାଇଁ ନା ପଚିଶ ବର୍ଷ ଶାସନ କଲା ମାନେ ତୁମର ଅସୁବିଧା ହିଁ କିଛି ନାହିଁ କାହିଁକିନା ମେଣ୍ଟ କରିବାରେ କିଛି ମାନେ ହିଁ ନାହିଁ ମେଣ୍ଟ କ'ଣ ପାଇଁ କରୁଛନ୍ତି ଆମେ ବି କିଛି ବୁଝିପାରୁନୁ ସାଧାରଣ ଲୋକ ହିଁ ବୁଝିପାରୁନୁ କିଛି ନା ବିଜେପିର ତ ଫାଇଦା ହିଁ ନିଶ୍ଚୟ ହେବ କାହିଁକିନା ବିଜେପିର ହିଁ ରାଜ୍ୟରେ ଆମର ତା'ର କିଛି ଇଏ ହିଁ ନାହିଁ କାହିଁକିନା ଆମର ଯେଉଁ ଏମ୍ପି ତକ ସିଏ ଚାହୁଁଛି ନେବା ପାଇଁ କାହିଁକିନା ବିଜେଡ଼ିର ତ ଏମ୍ପି ଏଥର ଅଧିକା ଥିଲେ ନା ତାଙ୍କର ବହୁତ କମ୍ ଥିଲା ସେଥିପାଇଁ ସେ ଚାହୁଁଛନ୍ତି ଏମ୍ପି ସିଟ୍ ତକ ନେବା ପାଇଁ ସେଥିପାଇଁ ସେ ହିଁ ସେଇପାଇଁ ଚାହୁଁଛନ୍ତି କାହିଁକିନା ବିଜେପି ହିଁ ନେଇପାରିବନି କୌଣସି ମତେ ଓଡ଼ିଶାରୁ କାରଣ ସେ ସେଥିପାଇଁ ମେଣ୍ଟ କଲେ ହିଁ ବିଜେପିର ଏମ୍ପି ତକ ସେ ନେବା ପାଇଁ ବହୁତ ଚାହୁଁଛନ୍ତି ସେଥିପାଇଁ ସେ ମେଣ୍ଟ କରିବାକୁ ଚାହୁଁଛନ୍ତି କାହିଁକିନା ସାଧାରଣ ଲୋକଙ୍କର ହିଁ ବହୁତ କ୍ଷତି ହେବ କାହିଁକିନା ଆମର ଅସୁବିଧା ହେଲେ ଆମେ କହିବୁ କାହାକୁ କାହିଁକିନା ବିରୋଧୀ ହେଲେ ସିନା ଆମେ କହିବୁ କାହିଁକିନା ଲୋକଙ୍କର ସ୍ୱାର୍ଥ ପାଇଁ ସେମାନଙ୍କ ଭବିଷ୍ୟତ ତ ଭାଇ ପୁରା ଅନ୍ଧାର କାହିଁକିନା ସେମାନେ ଆଉ କ'ଣ କରିପାରିବେ ଯେ ଉପର ସ୍ତର ନେତାମାନେ ଯେ ଚାହୁଁଛନ୍ତି ମେଣ୍ଟ କରିବାକୁ ଏମାନେ ହିଁ ବଳି ପଡ଼ିବେ ସାଧାରଣ ଲୋକ ହିଁ ଯେଉଁ ଆମର ସାଧାରଣ ଯେଉଁ ରହିଲେ ଯେଉଁ ଛୋଟ ଯେଉଁ କୁଜି ନେତା ରହିଲେ ଏମାନେ ହିଁ ବହୁତ ହଇରାଣ ଏରା ହିଁ ବଳି ପଡ଼ିବାଟା ହିଁ ଫାଇନାଲ ଭବିଷ୍ୟତରେ ବିଜେପି ଯଦି ହାତ ମିଳିଲେ ସେଥିରେ ତ ପ୍ରଥମରୁ ତ ଆମର ନବୀନ ସରକାର ଯେଉଁ କରୁଛନ୍ତି ସେଥିରେ ଯେଉଁ ଆସିକି ବିଜେପି ସରକାର କହୁଛନ୍ତି ମୋଦି ସରକାର ମେଣ୍ଟ କରିବେ ଯଦି ମେଣ୍ଟ ହେଲେ ସେ ଗୋଟା ଭବିଷ୍ୟତରେ ରାଜନୈତିକ ଉପରେ କ'ଣ ପ୍ରେସର ପଡ଼ିବ ସେଥିରେ ଯଦି ଗରିବ ଲୋକ ଭଲମନ୍ଦ ଯଦି ଉପକୃତ ହୁଅନ୍ତି ତାହେଲେ ଆମେ ଜାଣିବା ସରକାର ଠିକ୍ ଅଛି କାରଣ ଗରିବ ଲୋକ ସେଥିରେ କିଛି ଜାଣନ୍ତିନି ମେଣ୍ଟ କ'ଣ କି କ'ଣ ସିଏ ତାଙ୍କ ହିସାବରେ ଅଛନ୍ତି ତା ଭିତରେ ରାଜନୈତିକ ଯଦି ଚାଲିଛି ମେଣ୍ଟ ହୁଏ ଯଦି ସର୍ବସାଧାରଣ ପାଇଁ ଗରିବ ଯଦି ଆଜି ଓଡ଼ିଶା ଡେଭଲପମେଣ୍ଟ ହେଉଛି ଯଦି 25% ହେଇଛି କାଲି ଯଦି ମେଣ୍ଟ ହେଇକି ସେ 75%କୁ ନେଇଯିବେ ତାହେଲେ ଯଦି ଗରିବ ଲୋକ ଉପକୃତ ହେବେ ଆମେ ଜାଣିବା ଯେ ସରକାର ଠିକ୍ ଅଛି ସେ ଗୋଟା ତ ଏପର୍ଯ୍ୟନ୍ତ ହେଇନି ହେଇଲା ପରେ ଯଦି ଭଲ ହେଲା ତାହେଲେ ଲୋକ ଭଲ କହିବେ ଯଦି ଖରାପ ହେଲା ତାହେଲେ ଲୋକ ଖରାପ କହିବେ ସେ ଗୋଟା ହେଉଛି ସରକାର ଉପରେ ଡିପେଣ୍ଡ କରୁଛି ଯଦି ସେମାନେ ବିଜେଡି ସରକାର ଯଦି ମିଶିକି ବିଜେପି ସହିତ ମେଣ୍ଟ କରିପାରିବେ ସେମାନେ ଯଦି ଆଉ ଯେଉଁ ଓଡ଼ିଶାକୁ ବେଟର କରିପାରିବେ ଚାହୁଁଛନ୍ତି ଆମେ ମେଣ୍ଟ ହେଲେ ବେଟର ହେବ ତାହେଲେ ସେଗୁଡ଼ା ସରକାର ନିଷ୍ପତ୍ତି ନେଇପାରନ୍ତି ଇଏ ଯେଉଁ ଉପର ମିଳେଇଲେ ଯେଉଁ କହୁଛନ୍ତି ଆମର ତଳ ନେତା ଯେଉଁ ବିରୋଧୀ ହେଇକି ସେଗୁଡ଼ା ଯଦି ବିରୋଧୀ ଲୋକଙ୍କ ସେବା କରିବା ପାଇଁ କରନ୍ତି ବିରୋଧୀ ତାହେଲେ ପର୍ସନାଲିଟି ପାଇଁ ସେମାନେ କରୁଛନ୍ତି ତାହେଲେ ତାଙ୍କର କିଛି ଫାଇଦା ହେଉନଥିବ ଦେଶ ଚାହୁଁଛି ରାଜନୀତି ଚାହୁଁଛି ନେତାମାନେ ଚାହୁଁଛନ୍ତି ଲୋକଙ୍କ ପାଇଁ ନେତାମାନେ ଲୋକଙ୍କୁ ନେଇ ନେତାମାନେ ଯଦି ଲୋକଙ୍କର ଉପକୃତ ହେବେ ତାହେଲେ ବିରୋଧୀ କରିବାର କ'ଣ ଅଛି ଯଦି ସେମାନେ ତାଙ୍କ ନିଜ ପଲିଟିକାଲରେ କିଛି ଇନକମ୍ ଭଲମନ୍ଦ କରିବା ପାଇଁ ଚାହୁଁଥିବେ ତାହେଲେ ସେ ତାକୁ ବିରୋଧୀ କରିବେ